ନେଇ ଯାଉଛନ୍ତି ବୋଧେ ପୁଣି ଆଣି ଛାଡ଼ିଦେବ ନା ନେଇକି ଆଣିକି ଛାଡ଼ିଦେବ ଯୁଆଡ଼େ ଗଲେ ଗୋଟେ ଆଣିବ ହଁ ହବ ନହେଲେ ନା ହବ ଯୁଆଡ଼େ ହବ ଗୋଟେ ପାଣି କହିଲେ ସ୍କୁଲରେ ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ ଉତ୍ତେଜନା ପରୀକ୍ଷା ନଦେଇ ଘରକୁ ଫେରିଲେ ସହସ୍ରାଧିକ ଛାତ୍ରଛାତ୍ରୀ ପାଣି କହିଲେ ହାଇସ୍କୁଲ ପଡ଼ିଆଠାରେ ଚାଲୁଥିବା ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ ଶତାଧିକ ପିଲା ପ୍ରଶ୍ନପତ୍ର ନ ପାଇବାରୁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଖବର ପାଇ ପାଣି କହିଲେ ଆଇଆଇସି କୋରେଇ ବିଡିଓ ପହଞ୍ଚି ଏହି ପରୀକ୍ଷାକୁ ସ୍ଥଗିତ ରଖିଥିବା ଜଣାଯାଇଛି ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ ଓଡ଼ିଶା ହଲଚଲ